6 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଏହାର ସମ୍ଭାବନାରେ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ନେଇ ଆକଳନ କରାଇଛି ଭାରତୀୟ ପାଣିପାଗ ବିଭାଗ। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ IMD DG ଡକ୍ଟର ମୃତ୍ୟୁଞ୍ଜୟ ସାର୍ ଅଛନ୍ତି। ସାର୍, ସର୍ବପ୍ରଥମେ ଅଗଷ୍ଟ ଟ୍ରିବ୍ୟୁନାଲକୁ ସ୍ୱାଗତ କରୁଛି। ସାର୍, ଅଗଷ୍ଟରେ ଯେଉଁ ସ୍ୱଳ୍ପ ବର୍ଷା ହେଲା ସେନେଇ ମଧ୍ୟ ଆମେ ଆଲୋଚନା କରିଥିଲେ, ଆପଣଙ୍କର ରିଏକ୍ସନ୍ ନେଇଥିଲେ। ଆପଣ ମଧ୍ୟ କହିଥିଲେ ଯେ ସେପ୍ଟେମ୍ବରରେ ସ୍ଥିତି ଚେଞ୍ଜେସ୍ ହୋଇପାରେ। ବର୍ତ୍ତମାନ ସାର୍ ଯେହେତୁ ବର୍ଷାର ସମ୍ଭାବନା ସୃଷ୍ଟି ହେଇଛି, ଇଏ ସାର୍ କେତେ ଚାଷୀଙ୍କ ପାଇଁ ଲାଭଦାୟକ ହୋଇପାରେ? 6 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ତାହା ଧୀରେ ଧୀରେ 7 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ଯେଉଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିଛି ସେଠାରେ ଘନୀଭୂତ ହୋଇପାରେ। ତେଣୁ ଏହାର ପ୍ରଭାବରେ ତେଣୁ 6 ତାରିଖ ସନ୍ଧ୍ୟାରୁ କିମ୍ବା ରାତିରୁ ଏବଂ 7 ତାରିଖ ଦିନ ଉପକୂଳ ଓଡ଼ିଶା ଏବଂ ନିକଟସ୍ଥ ଅଞ୍ଚଳରେ ବର୍ଷା ହେବ। 8 ତାରିଖରେ ମଧ୍ୟ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ହୋଇପାରେ। ଅଗଷ୍ଟରେ ଆମର ମାନେ ବହୁତ ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି, 44% ବିଲୋ ଲଙ୍ଗ୍ ପିରିୟଡ଼ ଆଭରେଜ୍। ତେଣୁ ଯେଉଁ ବର୍ଷା ହେବାକୁ ଯାଉଛି ଏଥିରେ ନିଶ୍ଚିତ ଭାବରେ ଯେଉଁ ନିଅଣ୍ଟିଆ ସୃଷ୍ଟି ହୋଇଛି ତାକୁ କିଛିଟା ପୂରଣ କରିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇପାରିବ ନାହିଁ। ଏହାପରେ ପୁଣି ଯଦି ସେହିଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ତାହେଲେ ଏହା ଆଉ ଟିକେ ଅଧିକ ସହାୟକ ହେବ। ତେଣୁ ଆପଣଙ୍କର ଆକଳନ ଅନୁସାରେ ବା ପୂର୍ବ ବର୍ଷ ରେକର୍ଡ଼ ଅନୁସାରେ, ଯେମିତି ଆପଣ କହୁଥିଲେ ଅଗଷ୍ଟରେ ସାଧାରଣତଃ 4-5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ସେଭଳି ଭାବରେ ସେପ୍ଟେମ୍ବରରେ ସାର୍ ମାନେ ଆପଣଙ୍କର ରିସର୍ଚ୍ଚରେ କେତେ ସୃଷ୍ଟି ହୋଇପାରେ? ସେପ୍ଟେମ୍ବରରେ ମଧ୍ୟ ଆପଣଙ୍କର ପ୍ରାୟତଃ 3ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଏହା ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିଥାଏ। ତେଣୁ ସେଥିପାଇଁ ସାଧାରଣ ବର୍ଷା ଯଦି ଆପଣ ଦେଖିବେ ସେପ୍ଟେମ୍ବର ମାସରେ ମଧ୍ୟ 22 ସେଣ୍ଟିମିଟର ବର୍ଷା ଓଡ଼ିଶାରେ ରେକର୍ଡ଼ କରାଯାଇଥାଏ। ତେଣୁ ଏ ବର୍ଷ ଆମର ଯେଉଁ ପୂର୍ବାନୁମାନ ଦିଆଯାଇଛି ସେପ୍ଟେମ୍ବର ପାଇଁ, ସେଥିରେ ସାରା ଭାରତ ପାଇଁ ତ ମାନେ ସାମାନ୍ୟ ବର୍ଷାରୁ ଅଧିକ ବର୍ଷା ହେବ ବୋଲି କୁହାଯାଇଛି। ଯଦି ଓଡ଼ିଶା କଥା ଦେଖିବେ ସେଥିରେ ମଧ୍ୟ ସାଧାରଣ ଭାବେ ଯେତିକି ବର୍ଷା ହୋଇଥାଏ ସେତିକି ବର୍ଷା ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ତେଣୁ ସ୍ୱାଭାବିକ ଭାବରେ ଯେଉଁଭଳି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ତାହା ହୁଏତ ଫର୍ମେସନ୍ ହୋଇପାରେ, ଯାହାଦ୍ୱାରା କି ସାଧାରଣ ବର୍ଷା ଆମେ ଓଡ଼ିଶାରେ ଏକ୍ସପେକ୍ଟ କରିପାରିବା। ସାର୍, ବର୍ତ୍ତମାନ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେଉଛି, ବିଶେଷତଃ କେଉଁ କେଉଁ ଜିଲ୍ଲାରେ ଅଧିକ ହେବ ଏବଂ କେଉଁ କେଉଁ ଜିଲ୍ଲାରେ ଆପଣ ତ ଆକଳନ କରୁଛନ୍ତି ଯେଉଁ ବା ବୁଲେଟିନ୍ ଜାରି କରାଯାଇଛି ସେଥିରେ ପୁରା ଓଡ଼ିଶାକୁ କୁହାଯାଇଛି, କିନ୍ତୁ ସାର୍ ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ? ସାଧାରଣତଃ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ତାହା ନିର୍ଭର କରେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି କେଉଁଠି ଘନୀଭୂତ ହେବ ବା କେନ୍ଦ୍ରୀଭୂତ ହେବ। ଯଦି ଟିକିଏ ଅଧିକ ଉତ୍ତର ଆଡ଼କୁ କେନ୍ଦ୍ରୀଭୂତ ହୁଏ ତେବେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହୋଇଥାଏ, ନହେଲେ ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହୋଇଥାଏ। ଆଉ ଉପକୂଳ ଓଡ଼ିଶା ତୁଳନାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇଥାଏ, କାରଣ ଆମର ଯେଉଁ ପର୍ବତମାଳା ସବୁ ରହିଛି ତାହା ମଧ୍ୟ ବର୍ଷା ଅଧିକ କରାଇବାରେ ସାହାଯ୍ୟ କରିଥାଏ। ତେଣୁ ମୋଟାମୋଟି କହିବାକୁ ହେଲେ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆସୁଛି ସାରା ଓଡ଼ିଶାରେ ବର୍ଷା ହେବ ଏବଂ ବର୍ଷାର ତୀବ୍ରତା ସ୍ଥାନକୁ ସ୍ଥାନରେ ପରିବର୍ତ୍ତିତ ହୋଇପାରେ। ସାର୍, ବର୍ଷାର ଆକ୍ଚୁଆଲି ଫିଗର ଯେଭଳି ଆପଣ ଦିଅନ୍ତି ସବୁ ବର୍ଷ ବା ସବୁ ଲଘୁଚାପ ପୂର୍ବରୁ, ତା କେତେ ସୁଦ୍ଧା 5 ତାରିଖ ସୁଦ୍ଧା ସାର୍ ଜଣାପଡ଼ିବ ଯେ କେଉଁ କେଉଁ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇପାରେ? ନିଶ୍ଚୟ ଭାବରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ତାରି ପାଖାପାଖି ସମୟରେ ନିଶ୍ଚିତ ଭାବରେ ଭଲ ଭାବରେ ଜଣାପଡ଼ିଯିବ ଯେ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ କେତେ ବର୍ଷା ହେବ। ଥଣ୍ଡଷ୍ଟର୍ମ ବା ପବନ ନେଇ କିଛି ଆଶଙ୍କା ସାର୍ ରହିଛି? ଇଏ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହେଉଛି ଏହା ଆମେ ଆଶା କରୁଛୁ ଏହା ଗୋଟିଏ ୱେଲ୍ ମାର୍କଡ୍ ଲୋ ପ୍ରେସର୍ ଏରିଆ ହୋଇପାରେ, ତେଣୁ ଏହା ସହିତ ପବନ ପ୍ରାୟତଃ 15ରୁ 20 କିଲୋମିଟର 15ରୁ 20 ନଟିକାଲ ମାଇଲ୍ସ ଅର୍ଥାତ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଆପଣଙ୍କର ସମୁଦ୍ର ପୃଷ୍ଠରେ ହୋଇପାରେ। ତେଣୁ ସେହି ସମୟରେ ବିଶେଷତଃ 6 ତାରିଖ 7 ତାରିଖରେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହେଁ। ଆପଣ ଶୁଣୁଥିଲେ ଡକ୍ଟର ମୃତ୍ୟୁଞ୍ଜୟ ସାର୍ ବ୍ରିଫଲି କରୁଥିଲେ କହୁଥିଲେ ନିଜର କଥା ରଖୁଥିଲେ ଯେ କିଭଳି ଭାବେ ସତର୍କତା ଅବଲମ୍ବନ କରିବା ଦରକାର ଖାସ୍ କରି ମତ୍ସ୍ୟଜୀବୀ ଭାଇମାନେ, ଏବଂ ନିଶ୍ଚିତ ଭାବେ ରାଜ୍ୟ ପାଇଁ ଭଲ ଖବର ସେପ୍ଟେମ୍ବରରେ ଭଲ ବର୍ଷା ହୋଇପାରେ ଏବଂ ଯାହା IMD ପକ୍ଷରୁ ବୁଲେଟିନ୍ ଜାରି କରାଯାଇଛି ଯେଉଁ ନିଅଣ୍ଟିଆ ବର୍ଷା ହୋଇଥିଲା ଅଗଷ୍ଟରେ ତାକୁ ପୂରଣ ନ କରୁଥିଲେ ସୁଦ୍ଧା ମଧ୍ୟ ସାମାନ୍ୟରୁ ଅଧିକ ବର୍ଷା ହୋଇପାରେ, ଯାହାକି ନିଶ୍ଚିତ ଭାବେ ଚାଷୀମାନଙ୍କ ପାଇଁ ଟିକିଏ ଯେଉଁ ଦୁଃଖ ସେମାନଙ୍କୁ ମିଳିଥିଲା ଅଗଷ୍ଟ ମାସରେ ତାହା ହୁଏତ ଭରପୁର ହୋଇପାରେ। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ ସହିତ ଅର୍ଗସ ନ୍ୟୁଜ।